ସୀତାଙ୍କୁ ମଧ୍ୟ କର୍ମଫଳ ଭୋଗିବାକୁ ପଡ଼ିଲା। ଫଳ ଦେବା ବିନା କର୍ମ ଶାନ୍ତ ହୁଏ ନାହିଁ। କର୍ତ୍ତା ପଛରେ ଘୁରୁ ବୁଲୁଥାଏ। ମନୁଷ୍ୟ ବା କ'ଣ ଭଗବାନ ମଧ୍ୟ ଯଦି ମନୁଷ୍ୟ ରୂପରେ ଅବତାର ନିଅନ୍ତି, ତେବେ ତାଙ୍କୁ ମଧ୍ୟ କର୍ମର ସିଦ୍ଧାନ୍ତ ପାଳନ କରିବାକୁ ପଡ଼ିଥାଏ। ଏ କଥା ସମସ୍ତେ ଜାଣନ୍ତି ଯେ ଭଗବତୀ ସୀତା ସାକ୍ଷାତ ମହାଲକ୍ଷ୍ମୀଙ୍କ ଅବତାର ଥିଲେ, ତଥାପି ତାଙ୍କୁ କର୍ମଫଳ ଭୋଗିବାକୁ ପଡ଼ିଲା। ଲୋକ ଅପବାଦ କାରଣରୁ ଯେତେବେଳେ ପ୍ରଭୁ ଶ୍ରୀରାମ ତାଙ୍କୁ ତ୍ୟାଗ କଲେ, ସେତେବେଳେ ସେ ଗର୍ଭବତୀ ଥିଲେ। ସେହି ସମୟରେ ତାଙ୍କୁ ପତି ବିଚ୍ଛେଦ ତଥା ବନବାସ ଦୁଃଖ ବି ମିଳିଲା, ଯାହାକି ତାଙ୍କ ଦ୍ୱାରା ଅଜାଣତରେ ପିଲାଦିନେ କରିଥିବା ଏକ ଅପରାଧର ଫଳ। ଏହି ସନ୍ଦର୍ଭରେ ପଦ୍ମପୁରାଣର ଗୋଟିଏ କଥା ଅଛି। ବାଲ୍ୟକାଳରେ ସୀତାଦେବୀ ମିଥିଳା ନଗରୀରେ ଉଚ୍ଚ ସଖୀମାନଙ୍କ ସହ ଥଟ୍ଟା ମଜା କରୁଥିଲେ। ସେଠାରେ ତାଙ୍କୁ ଯୋଡ଼ିଏ ଶୁକପକ୍ଷୀ ଦେଖାଦେଲେ। ସେମାନେ ନିଜ ନିଜ ମଧ୍ୟରେ ଖେଳ କୌତୁକ କରି ଶ୍ରୀରାମ ଗାନା ଗାଉଥିଲେ। ପୃଥିବୀରେ ଶ୍ରୀରାମ ନାମରେ ଜଣେ ଅତି ସୁନ୍ଦର ପ୍ରସିଦ୍ଧ ରାଜା ହେବେ। ତାଙ୍କ ମହାରାଣୀ ସୀତା ନାମରେ ବିଖ୍ୟାତ ହେବେ। ଶ୍ରୀରାମଚନ୍ଦ୍ର ବଡ଼ ବଳବାନ ଏବଂ ବୁଦ୍ଧିମାନ ହେବେ ତଥା ସମସ୍ତ ରାଜ୍ୟକୁ ନିଜ ବଶରେ ରଖି 11,000 ବର୍ଷ ପର୍ଯ୍ୟନ୍ତ ସୀତାଙ୍କ ସହ ରାଜ୍ୟଭୋଗ କରିବେ। ଧନ୍ୟ ହେ ଶ୍ରୀରାମ, ପରମ ରୂପବତୀ ଶ୍ରୀ ଜାନକୀ ମଧ୍ୟ ଧନ୍ୟ ଯେ କି ରଘୁନାଥଙ୍କ ସହ ଆନନ୍ଦରେ କାଳାତିପାତ କରିବେ। ନିଜର ଓ ଶ୍ରୀରାମଙ୍କର ବୃତ୍ତାନ୍ତ ଶୁଭମୁଖରୁ ଶୁଣି ସୀତା ସଖୀମାନଙ୍କୁ କହିଲେ, ଯେମିତି ହେଉ ପଛେ ସେଇ ଦୁଇ ପକ୍ଷୀକୁ ଧରିଆଣ। ସେ ସମୟରେ ସଂକଳ୍ପ କରି ମନୁଷ୍ୟ ପଶୁପକ୍ଷୀଙ୍କ ଭାଷା ବୁଝିପାରୁଥିଲେ ଓ ଅନ୍ୟମାନଙ୍କୁ ବୁଝେଇ ମଧ୍ୟ ପାରୁଥିଲେ। ତେଣୁ ସୀତାଦେବୀ ଶୁକପକ୍ଷୀ ଭାଷା ବୁଝିପାରିଲେ। ଏଥିରେ ସନ୍ଦେହର ଅବକାଶ ନାହିଁ। ସଖୀମାନେ ଶୁକପକ୍ଷୀ ଦଳପତିକୁ ଧରି ଆଣି ସୀତାଙ୍କ ପାଖରେ ପହଞ୍ଚାଲେ। ସୀତା ସେହି ପକ୍ଷୀମାନଙ୍କୁ କହିଲେ, ତୁମେ ଦୁହେଁ ଭାରି ସୁନ୍ଦର। ଦେଖ, ଡର ନାହିଁ। ମୋତେ କୁହ, ତୁମେ କିଏ ଓ କେଉଁଠୁ ଆସିଛ? ରାମ କିଏ, ସୀତା କିଏ? ତୁମେ ସେମାନଙ୍କୁ କିପରି ଜାଣିଲ? ତୁମେ ନିର୍ଭୀକ ରହ। ମୁଁ ତୁମକୁ ଜୋର କରି ଧରି କୋଉଠି କଷ୍ଟ ଦେବାକୁ ଚାହୁଁ ନାହିଁ, କିନ୍ତୁ ତୁମେ ଏପରି ଗାଥା ଗାଇଲ ଯାହା ମୋର ମନ ଭରିନେଲା। ସୀତାଙ୍କର ଏହିପରି ଆଦରପୂର୍ବକ ପ୍ରଶ୍ନ ଶୁଣି ସେ ଦୁହେଁ କହିଲେ, ଦେବୀ, ଆମେ ବାଲ୍ମୀକିଙ୍କର ଆଶ୍ରମରେ ରହୁ। ସେ ତ୍ରିକାଳଦର୍ଶୀ ଅଟନ୍ତି। ସେ ରାମାୟଣ ନାମକ ଗ୍ରନ୍ଥ ରଚନା କରିଛନ୍ତି। ତାର କଥାବସ୍ତୁ ଅତି ମନୋରମ। ଯୋଉପରେ ଅନ୍ୟାୟ ହେଲେ ମଧ୍ୟ ପ୍ରତିପକ୍ଷେ ଅନ୍ୟାୟ କରୁନଥିବା ଶ୍ରୀରାମଙ୍କର ଲୀଳା ଓ ସମଦର୍ଶନ ଗୁଣ ଶୁଣି ଶୁଣି ଆମ ମନ ବଡ଼ ପ୍ରସନ୍ନ ହୋଇଥାଏ। ସେଥିପାଇଁ ଆମେ ପରସ୍ପର ତାଙ୍କରି କଥା ଚର୍ଚ୍ଚା କରୁଛୁ। ଆପଣ ମଧ୍ୟ ତାହା ଧ୍ୟାନପୂର୍ବକ ଶୁଣନ୍ତୁ। ଭଗବାନ ବିଷ୍ଣୁ ନିଜ ତେଜବଳରେ 4ଟି ଅଂଶରେ ପ୍ରକଟ ହେବେ। ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ରୂପରେ ସେ ଅଯୋଧ୍ୟାପୁରୀରେ ଅବତାର ଗ୍ରହଣ କରିବେ। ଭଗବାନ ଶ୍ରୀରାମ ବିଶ୍ୱାମିତ୍ର ମହର୍ଷିଙ୍କ ସହ ମିଥିଳା ଆସିବେ। ସେ ସମୟରେ ସେ ଏପରି ଏକ ଧନୁ, ଯାହାକୁ ଅନ୍ୟମାନେ ଟେକି ଧରିବା ମଧ୍ୟ ଅସମ୍ଭବ, ତାହାକୁ ଭାଙ୍ଗିଦେବେ ଏବଂ ଜନକ ନନ୍ଦିନୀ ସୀତାଙ୍କୁ ନିଜ ଧର୍ମପତ୍ନୀ ରୂପେ ଗ୍ରହଣ କରିବେ। ତାଙ୍କରି ସହ ଶ୍ରୀରାମଚନ୍ଦ୍ର ନିଜର ବିଶାଳ ସାମ୍ରାଜ୍ୟ ପାଳନ କରିବେ। ସୀତା ପୁଣି ପଚାରିଲେ, ରାମଚନ୍ଦ୍ର କିପରି ହେବେ? ତାଙ୍କର ଗୁଣ ବର୍ଣ୍ଣନା କର। ମନୁଷ୍ୟ ଅବତାରରେ ତାଙ୍କର ଚେହେରା କିପରି ହେବ? ତୁମ କଥା ମୋତେ ବଡ଼ ପ୍ରିୟ ଲାଗୁଛି। ସୀତାଙ୍କର ପ୍ରଶ୍ନ ଶୁଣି ସୁଖୀ ମନେ ମନେ ଜାଣିଗଲା ଯେ ଇଏ ହିଁ ସୀତା ଦେବୀ। ତାଙ୍କୁ ଚିହ୍ନି ତାଙ୍କ ସମ୍ମୁଖକୁ ଆସି ତାଙ୍କ ପାଦ ତଳେ ପଡ଼ିଗଲା ଏବଂ କହିଲା, ଶ୍ରୀରାମଙ୍କ ମୁହଁ ପଦ୍ମ କଢ଼ ପରି ସୁନ୍ଦର ହେବ। ଆଖି ପ୍ରସ୍ଫୁଟିତ ପଦ୍ମ ପରି ସୌନ୍ଦର୍ଯ୍ୟ ଧାରଣ କରିବେ। ସେ ନିଜର ଶାନ୍ତ ସୌମ୍ୟ ଦୃଷ୍ଟି ଯାହା ଉପରେ ନିକ୍ଷେପ କରିବେ, ତାର ମନ ପ୍ରସନ୍ନ ହୋଇଯିବ ଏବଂ ତାଙ୍କ ଆଡ଼କୁ ଆକୃଷ୍ଟ ହେବେ। ଶ୍ରୀରାମ ସମସ୍ତ ସଦ୍ଗୁଣରେ ଭୂଷିତ ହେବେ। କିନ୍ତୁ ସୁନ୍ଦରୀ, ତୁମେ କିଏ ଜଣାପଡ଼ୁଛି? ତୁମେ ହିଁ ଦେବୀ ଜାନକୀ। ସେଥିପାଇଁ ନିଜ ସ୍ୱାମୀଙ୍କର ସୌନ୍ଦର୍ଯ୍ୟ, ବୀରତା ଏବଂ ଯଶଗାନ ବାରମ୍ବାର ଶୁଣିବାକୁ ତୁମକୁ ଭଲ ଲାଗୁଛି। ସୀତାଙ୍କର ମୁଣ୍ଡ ଲାଜରେ ତଳକୁ ହୋଇଗଲା। ଲାଜରେ ସେ ମଧ୍ୟ ହସ ହସି
ପତିଙ୍କ ପାଖକୁ ଫେରି ଆସିବେ। ସୀତା କହିଲେ, ଯାହା ବି ହେଉ ତୁମକୁ ମୁଁ ଯିବାକୁ ଦେବି ନାହିଁ। ତାପରେ ସୁଖ କହିଲା, ଦେବୀ ଜାନକୀ, ତୁମେ ଜିଦ୍ କରନି, ଆମକୁ ଯିବାକୁ ଦିଅ। ସୀତା କହିଲେ, ସୁଖ ତୁମେ ଯାଇପାର, କିନ୍ତୁ ସୁଖୀକୁ ଛାଡ଼ିବି ନାହିଁ। ଦୁଇ ଜଣ ବହୁତ କାନ୍ଦିଲେ, କାକୁତି ମିନତି ହେଲେ, କିନ୍ତୁ ସୀତା ଦେବୀ ତାଙ୍କୁ ଛାଡ଼ିବାକୁ ରାଜି ହେଲେ ନାହିଁ। ଏହା ଶୁଣି ସୁଖ ଦୁଃଖୀ ହୋଇଗଲା। ସେ ଆଦର କଣ୍ଠରେ କହିଲା, ଯୋଗୀମାନେ ଯାହା କହନ୍ତି ଠିକ୍ ହିଁ କହନ୍ତି, କାହାକୁ କିଛି କହିବ ନାହିଁ, ମୌନ ହୋଇ ରହିବ, ନହେଲେ ଉନ୍ମତ୍ତ ପ୍ରାଣୀ ନିଜ ବଚନ ରୂପୀ ଦୋଷ କାରଣରୁ ବନ୍ଧନରେ ପଡ଼ିଥାଏ। ଯଦି ଆମେ ପର୍ବତ ଉପରେ ବସି ବାର୍ତ୍ତାଳାପ କରି ନଥାନ୍ତେ, ତେବେ ଆମେ ଏହି ବନ୍ଧନରେ ଆଜି ପଡ଼ିନଥାନ୍ତେ। ଏଥିପାଇଁ ସର୍ବଦା ମୌନ ରହିବା ଉଚିତ। ଏ କଥା ଶୁଣି ସୁଖ ପୁନର୍ବାର ସୀତାଙ୍କୁ ପ୍ରାର୍ଥନା କଲା, ସୁନ୍ଦରୀ, ମୁଁ ମୋ ସ୍ତ୍ରୀ ବିନା ବଞ୍ଚିପାରିବି ନାହିଁ, ତେଣୁ ତାକୁ ଛାଡ଼ି ଦିଅନ୍ତୁ, ମୋର ଏତିକି ପ୍ରାର୍ଥନା ସ୍ୱୀକାର କରନ୍ତୁ। କିନ୍ତୁ ସୀତା ମାନିଲେ ନାହିଁ। ତେଣୁ ସୁଖୀ କ୍ରୋଧ ଓ ଦୁଃଖରେ ବ୍ୟାକୁଳ ହୋଇ ସୀତାଙ୍କୁ ଅଭିଶାପ ଦେଲା, ଆରେ ତୁ ମୋତେ ଏହି ସମୟରେ ଯେମିତି ମୋ ସ୍ୱାମୀଙ୍କ ଠାରୁ ଅଲଗା କରିଦେଇଛୁ, ସେହିପରି ତୋତେ ମଧ୍ୟ ଗର୍ଭବତୀ ଅବସ୍ଥାରେ ଶ୍ରୀରାମଙ୍କ ଠାରୁ ଅଲଗା ହେବାକୁ ପଡ଼ିବ। ଏହା କହି ପତି ବିଚ୍ଛେଦ ସହରେ ସେ ପ୍ରାଣତ୍ୟାଗ କଲା। ସ୍ତ୍ରୀର ମୃତ୍ୟୁ ଦେଖି ସୁଖ ଶୋକାକୁଳ ହୋଇ କହିଲା, ମୁଁ ଜନାଜୀର୍ଣ୍ଣ ଅଯୋଧ୍ୟାରେ ମଣିଷ ହୋଇ ଜନ୍ମ ନେବି, ତଥା ଏପରି ଅପପ୍ରଚାର କରିବି ଯେ ପ୍ରଜାମାନେ ତୁମର ନିନ୍ଦା କରିବେ ଏବଂ ପ୍ରଜାପାଳକ ଶ୍ରୀରାମଚନ୍ଦ୍ର ପ୍ରଜାରଞ୍ଜନ ନିମନ୍ତେ ତୁମକୁ ତ୍ୟାଗ କରିବେ। କ୍ରୋଧ ଏବଂ ସୀତାକୁ ଅପମାନ କରିଥିବା କାରଣରୁ ସୁଖର ଧୋବା ଘରେ ଜନ୍ମ ହେଲା। ସେହି ଧୋବାର କଥା ଶୁଣି ପ୍ରଜା ସୀତାଙ୍କର ନିନ୍ଦା କଲା ଏବଂ ଗର୍ଭବତୀ ଅବସ୍ଥାରେ ସ୍ୱାମୀଙ୍କ ଠାରୁ ଅଲଗା ହୋଇ ତାଙ୍କୁ ବନବାସ କରିବାକୁ ପଡ଼ିବ। ଅବତାରୀ ପୁରୁଷଙ୍କୁ ମଧ୍ୟ କର୍ମଫଳ ଭୋଗ କରିବାକୁ ପଡ଼ିଥାଏ। ଏଥିରୁ ଜଣାପଡ଼ୁଛି ଯେ କର୍ମ କଲାବେଳେ କେତେ ସାବଧାନ ରହିବା ଉଚିତ।